गुड मॉर्निंग एवरीवन मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुचे। आज हूँ नवेम्बर मास 2 तारीख मंगलवार। आज सकाल कौन टॉप न्यूजेस रही चलतु देखि नवा ता पूर्व समस्त चैनल को सब्सक्राइब कर पाखे अल बेल आइकन को दबे दिंतु कारण जहाँ भी लाटेस्ट इनफर्मेसन रे सर्वप्रथमें देखिपारे। तो देखो समस्ते भिडियोटी निहाती शेष पर्यटन देखिए कारण बहुत सारा इंपोर्टेंट इनफर्मेसन रही। तो प्रथम कथ रही ई श्रम कार्ड में आपण मानक पैसा पुणी फेरस्त मिल। तो क्यों पैसा मिल समस्ते भिडियोटी शेष पर्यटन देखने जापारे। सहित समस्त चैनल को सब्सक्राइब करूँ आपंकर से हीपरी भल पाइबा जारी रखु। तो चलत आज के टॉप न्यूजेस कौन रही देखि ना लेट्स स्टार्ट। प्रथम अपडेट रही राज्य में कोविड टीका नहीं ना लोक खोजा अभियान आरंभ हो। आज टीका नहीं ना लोक खोजा अभियान आरंभ हो परिवार कल्याण निर्देशक विजय पाणिग्राही सूचना देते। गाँ गाँव में एभली लोक खोजे आशाकर्मी मैंने टीका नहीं ना लोकर एक तालिका प्रकाश वर्तमान सुधा 30 लाख व्यक्ति द्वितीय डोज टीका नहीं नाते। डिसेंबर सुधा प्रथम डोज टीकाकरण शेष हो। टीका केन्द्र तालिका वृद्धि जो गाँव में अधिक लोक टीका नहीं नाते सेठारे टीकाकरण केन्द्र खोल श्री पाणिग्राही सूचना देते। दुई नंबर अपडेट रोच मेडिकल पाठ्यक्रम नाम लिखापी आयोजित प्रवेशिका परीक्षा नीट रेजल्ट प्रकाश पाई। न्याशनाल टेस्टिंग एजेन्सी पक्षर परीक्षाफल घोषणा कर पाने नीट .NTA.NIC.in चाहिए निजर रेजल्ट देखिपारे। सहित इमेल जगे पिलाजल्ट पठाई दि जाए। तीन नंबर अपडेट रोच राष्ट्रीय राजधानी दिल्ली में बढ़ुची वायु प्रदूषण पुणी बिगड़े लगी स्थित। सोमवार दिल्ली में वायु गुणवत्ता अत्यंत खराब श्रेणी में थी जमापड़ी। वायुर गुणवत्ता सूचकांक 302 रेकर्ड कराकि दिल्ली अत्यंत जटिल स्थित सृष्टि कर। चारि नंबर अपडेट रही GST संग्रह उत्सव ऋतु में चाहिदा वृद्धि प्रभाव देखापी मिलूँ। लोके माने पार्वण ऋतु में जबरदस्त सपिंग करूप अक्टोबर मस एक रेकर्ड GST संग्रह हो। अक्टोबर मसरे GST जैक 1,30,127 कोटी होता तथ्य रही। पांच नंबर अपडेट रही आसला बड़ राय दीपावली में बाण फुटे पारे राज्यवासी एथलागि अनुमति देते हाइकोर्ट। तेज सबुज बाण फुटाइवापी हाइकोर्ट सोमवार दिन अनुमति देते। आसंता गुरुवार दिन दीपावली पड़ुची चलित दीपावली में बाण संपूर्ण बंद हो कि नहीं समस्ते उत्कंठार सहित अनई बसी तेब प्रतीक्षार अंत घटी। दीपावली में बाण फुट केवल ग्रीन क्राकर बा ग्रीन पटाका फुटेपी हाइकोर्ट अनुमति देते। अंपक्ष केवल दीपावली दिन 2 घंटापी बाण फुटेपी अनुमति दि जाए। दीपावली में राति 8 टू 10 टा मध्य बाण फुटेपी अनुमति दि जाए जहाँकि समस्त गोटे बहुत बड़ इंपोर्टेंट इनफर्मेसन जो मैंने बाण फुटा को लेकिन कि उत्कंठार सहित थे बाण फुट कि ना। 6 नंबर अपडेट रोच अपेक्षार घटला अंत। आज पश्चिम द्वार दे श्रीजी को दर्शन पर श्रीमंदिर प्रवेश करें पूरी बासीदा एथाऊँ स्वतंत्र व्यवस्था स्वतंत्र ब्यारिकेड दे पूरीवासी प्रवेश करें। यह सहित 2 क्यूस्क कर स्वतंत्र धाड़ी में पूरी बासीदा 7 पहाच दे श्रीमंदिर प्रवेश कर श्रीजी को दर्शन करें। यह सहित डबल डोज किंवा RT-PCR नेगेटिव रिपोर्ट देखापी पड़ दर्शन पर उत्तर किंवा दक्षिण द्वार दे बाहर को बाहरी पारे तथ्य रोच। 7 नंबर अपडेट रोच आज राज्य 438 जन कोरोना आक्रांत सुस्थ हो। ए सुस्थ को मिसाई मोट सुस्थ संख्या 10,29,585 को वृद्धि पाई। 8 नंबर अपडेट रोच भारत बायोटेक्र कोवैक्सीन को ऑस्ट्रेलिया सरकार स्वास्थ्य विभाग अनुमोदन करी। वर्तमान 12 वर्षर अधिक जात्री माने जो माने टीका नहीं कौन सी प्रतिबंधक बिना ऑस्ट्रेलिया रे प्रवेश करें। 9 नंबर अपडेट रोच आचार्य बिहार में RTO 1 स्थित नुआ बिल्डिंग आनुष्ठानिक भाव उद्घाटन कर मुख्यमंत्री नवीन पटनायक। एक बिल्डिंग कार्यक्षम होगा फल लोके माने उन्नत मानर सेवा पाइबे। ड्राइविंग लाइसेंस क्षेत्र में लोके माने बेस सुविधा पाइपरिबे तथ्य रोच। 10 नंबर अपडेट रोच आज संबलपुर जिला ग्रस्त करेंगे मुख्यमंत्री नवीन पटनायक। संबलपुर जिला कुचिंडारे मुख्यमंत्री नवीन पटनायक विजु स्वास्थ्य कल्याण योजनार नुआ स्मार्ट कार्ड बंटन करेंगे। जिलार 2,28,213 जन हिताधिकारी स्मार्ट हेल्थ कार्ड पाइबे जहाद्वारा मागो
ମାଗଣାରେ ଉତ୍ତମ ସେବା ସ୍ୱାସ୍ଥ୍ୟ ମିଳିପାରିବ। ପ୍ରତି ପରିବାରକୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ରାଜ୍ୟ ତଥା ରାଜ୍ୟ ବାହାରର 200ରୁ ଅଧିକ ହସ୍ପିଟାଲରେ ସ୍ମାର୍ଟ ହେଲ୍ଥ କାର୍ଡ଼ର ସ୍ୱାସ୍ଥ୍ୟ ସେବା ମିଳିବ। ତା ସହିତ 7 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। 11 ନମ୍ବର ଅପଡେଟ୍ ରହୁଛି, ପୁଣି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଡାକରା। ଡେଡ୍ଲାଇନ୍ ଦେଇଛି ଭାରତୀୟ କିଷାନ ସଂଘ। ଆସନ୍ତା ନଭେମ୍ବର ମାସ 26 ତାରିଖ ସୁଦ୍ଧା ଯଦି ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର କରାନଯାଏ ତେବେ ଦିଲ୍ଲୀ ସୀମାରେ ପୁଣି କୃଷକ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା ରାକେଶ ଟିକାୟତ। ବିବାଦୀୟ ଚାଷୀ ଆଇନକୁ ହଟାଇବା ଲାଗି ଦୀର୍ଘ 1 ବର୍ଷ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏବେ ପୁଣି ଚାଷୀଙ୍କ ଧମକ କେନ୍ଦ୍ର ସରକାରଙ୍କ ଲାଗି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। 12 ନମ୍ବର ଅପଡେଟ୍ ରହିଛି, ଦୀପାବଳିରେ ଜଗା ଦର୍ଶନ ବନ୍ଦ ରହିବ। ଆସନ୍ତା 4 ତାରିଖରେ ଦୀପାବଳି ଏବଂ ପୟା ଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିରର ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ତାରା ଜାରି ହେବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ ବଡ଼ିଆ ଡାକିବା ପାଇଁ ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ସହିତ ମିଶି ଯାହାକି କାଉଁରିଆ କାଠି ଜାଳିଥାନ୍ତି। କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ କାଉଁରିଆ କାଠି ଜାଳିବା ଉପରେ ମଧ୍ୟ କଟକଣା ଜାରି କରାଯାଇଛି। ତା ସହିତ କାଳୀପୂଜାରେ 4 ତାରିଖ ଓ 5 ତାରିଖରେ ବୀରଗୋବିନ୍ଦପୁରସ୍ଥିତ ଦକ୍ଷିଣ କାଳୀପୀଠରେ 144 ଧାରା ଜାରି କରାଯିବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଋଣ ହେରଫେର ମାମଲା। SBIର ପୂର୍ବତନ ଚେୟାରମ୍ୟାନ୍ ପ୍ରତୀପ ଚୌଧୁରୀ ଗିରଫ ହୋଇଥିବା ତଥ୍ୟ ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ଆସୁଛି କାଳୀପୂଜା। ଏନେଇ ଭଦ୍ରକ ସହରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ଼ କଟକଣାରେ ଏଥର ପୂଜା ମଣ୍ଡପରେ ପୂଜା ପାଇବେ ମା କାଳୀ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ 7ମ ଦିବସ ବ୍ୟାପୀ ସପ୍ତମାତୃକା ବେଶରେ ମାଆଙ୍କ ପୂଜାର୍ଚ୍ଚନା କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପକ୍ଷରେ ସରକାରଙ୍କର କୋଭିଡ଼ କଟକଣା ଅନୁଯାୟୀ ମାଆଙ୍କର ପ୍ରତିମୂର୍ତ୍ତି ଉଚ୍ଚତା 4 ଫୁଟ ରଖାଯାଇଥିବା ବେଳେ ପୂଜା ମଣ୍ଡପରେ 7 ଜଣ କର୍ମକର୍ତ୍ତାଙ୍କ ଗହଣରେ ପୂଜାର୍ଚ୍ଚନା କରିବାକୁ ଗାଇଡ଼ଲାଇନ୍ ଜାରି କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପୂଜାର୍ଚ୍ଚନା ସମୟରେ କୌଣସି ଶ୍ରଦ୍ଧାଳୁ ପୂଜା ମଣ୍ଡପ ପାଖରେ ରହି ମାଆଙ୍କୁ ଦର୍ଶନ କରିବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଥିବା ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ଦୀପାବଳି ପୂର୍ବରୁ ନଭେମ୍ବର ମାସ 1ରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ସାଧାରଣ ଗ୍ରାହକ ଏବେ ଚିନ୍ତାରେ, ଖାସ୍ କରି LPG ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 266 ଟଙ୍କା ବୃଦ୍ଧି କରାଯାଇଛି। ଏହି ବୃଦ୍ଧି କେବଳ କମର୍ସିଆଲ ବା 19 ଲିଟ୍ରିଆ ସିଲିଣ୍ଡର ଗ୍ୟାସରେ ବୃଦ୍ଧି ଘଟିଛି। ଘରୋଇ LPG ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନ ଦିଲ୍ଲୀର କମର୍ସିଆଲ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରିଛି। ଏହା ପୂର୍ବରୁ 1733 ଟଙ୍କାରେ ଥିଲା। 1683 ଟଙ୍କାରେ ମୁମ୍ବାଇରେ 19 ଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ପହଞ୍ଚିଛି। ତେବେ ଘରୋଇ LPG ସିଲିଣ୍ଡରରେ କୌଣସି ପରିବର୍ତ୍ତନ କରାଯାଇନାହିଁ। ଦିଲ୍ଲୀରେ ବର୍ତ୍ତମାନ 14.2 କିଲୋଗ୍ରାମ ଅଣ ସବସିଡ଼ିଯୁକ୍ତ ଗ୍ୟାସ୍ ସିଲିଣ୍ଡରର ଦାମ ମାତ୍ର 898.50 ଟଙ୍କା ଥିବା ସୂଚନା ରହିଛି। ତ ଏବେ ତ ଘରୋଇ ସିଲିଣ୍ଡର ଗ୍ୟାସ୍ର ଦର ବୃଦ୍ଧି ହୋଇନାହିଁ, ଯାହାକି ଆଗକୁ ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। 16 ନମ୍ବର ଅପଡେଟ୍ ରହୁଛି, ଏଣିକି ଆପଣମାନେ ବିନା ଆଡ୍ରେସ୍ ଲେଖି ଅନଲାଇନ୍ ଜିନିଷ ଅର୍ଡ଼ର କରିପାରିବେ। ଏଥିସହିତ ପ୍ରପର୍ଟି ଟ୍ୟାକ୍ସ ଦେବା ପାଇଁ ଆପଣଙ୍କର ଘରର ଠିକଣା ଆଉ ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ନୂଆ ସିଷ୍ଟମ ଲାଗୁ ହେବା ଫଳରେ ଆପଣଙ୍କୁ ଆଧାର ପରି ଏକ ୟୁନିକ୍ କୋଡ଼୍ ମିଳିବ, ଯାହାକି ଆପଣଙ୍କର ଆଡ୍ରେସ୍ ପରି କାର୍ଯ୍ୟ କରିବ। ଏହି କୋଡ଼୍ ସହାୟତାରେ ଆପଣଙ୍କର ଅନଲାଇନ୍ ସାମଗ୍ରୀ ଡେଲିଭରି ହୋଇପାରିବ। ସରକାର ଏଥିପାଇଁ ଡିଜିଟାଲ ଆଡ୍ରେସ୍ କୋଡ଼୍ ବା DAC ଉପରେ କାର୍ଯ୍ୟ କରୁଛନ୍ତି। ଦେଶର ପ୍ରତ୍ୟେକ ଠିକଣାକୁ ଗୋଟିଏ ଡିଜିଟାଲ କୋଡ଼୍ର ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ସରକାରଙ୍କ ଡାକ ବିଭାଗ ଏହି ସିଷ୍ଟମକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଚଳାଇଛି। ଏନେଇ ଡାକ ବିଭାଗ ୱେବସାଇଟରେ ସୂଚନା ଦିଆଯାଇଛି। 17 ନମ୍ବର ଅପଡେଟ୍ ରହୁଛି, ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଚାପ କମାଇବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତକ ପ୍ରକାଶ କରାଯାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ପୁସ୍ତକ ପ୍ରକାଶ ପାଇବ ନାହିଁ। ଚଳିତ ଶିକ୍ଷାବର୍ଷରେ କରୋନା ସଂକ୍ରମଣ ହ୍ରାସ ଏବଂ 10ମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଏପରି ନିଷ୍ପତ୍ତି ନିଆଯାଇଛି। 18 ନମ୍ବର ଅପଡେଟ୍ ରହୁଛି, ପ୍ଲସ୍ 2 ଦ୍ୱିତୀୟ
ତୃତୀୟ ପର୍ଯ୍ୟାୟ ନାମଲେଖା ମେଧା ତାଲିକା ଆସିଯାଇଛି। ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା ତିନି ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ପ୍ରାୟ 38,000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 31,974 ବିଦ୍ୟାର୍ଥୀ ଯୋଗ୍ୟ ବିବେଚିତ ହୋଇଥିବା ସୂଚନା ରହିଛି। 19 ଅପଡେଟ୍ ରହୁଛି, ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ବର୍ତ୍ତମାନ ବଙ୍ଗୋପସାଗର ପୂର୍ବ ଦିଗରୁ ତରଙ୍ଗାୟତ ପ୍ରଭାବ ଜାରି ରହିଛି। ଏହାର ପ୍ରଭାବରେ ରାଜ୍ୟର କିଛି କିଛି ଅଞ୍ଚଳରେ ବର୍ଷା ହେଉଛି। ଏହି କ୍ରମରେ ସୋମବାର ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା ହୋଇପାରେ। 2-3 ତାରିଖରେ ବର୍ଷାର ପ୍ରକୋପ ବଢ଼ିବା ସହିତ ବିକ୍ଷିପ୍ତ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। 20 ଅପଡେଟ୍ ରହୁଛି, ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ଆଖି ମହିଳା ଭୋଟ୍ ବ୍ୟାଙ୍କ ଉପରେ ରହିଛି। ମହିଳା ଭୋଟ୍ ପାଇବା ପାଇଁ କଂଗ୍ରେସ ଅନେକ ବଡ଼ ଘୋଷଣା କରୁଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ବିଧାନସଭା ନିର୍ବାଚନରେ ମହିଳାଙ୍କ ପାଇଁ 40% ଟିକେଟ୍ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ମାର୍ଟଫୋନ୍ ସ୍କୁଟି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପ୍ରିୟଙ୍କା ଗାନ୍ଧୀ ମହିଳାଙ୍କ ପାଇଁ ଏକ ପୃଥକ ଘୋଷଣାପତ୍ର ଜାରି କରିଛନ୍ତି, ଯାହାକି ଆଜି ସକାଳେ ଘୋଷଣାପତ୍ର ପ୍ରିୟଙ୍କା ଜାରି କରିଥିବା ସୂଚନା ରହୁଛି। ତ କ'ଣ ସବୁ ରହିଛି ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ ଘୋଷଣାରେ କ'ଣ ରହିଛି। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ଯଦି ୟୁପିରେ କଂଗ୍ରେସ ସରକାର ଗଠନ ହୁଏ ତେବେ ପ୍ରତିବର୍ଷ 3 LPG ସିଲିଣ୍ଡର ମାଗଣାରେ ଦିଆଯିବ। ଏହା ବ୍ୟତୀତ ରାଜ୍ୟର ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀଙ୍କ ପାଇଁ ପ୍ରତ୍ୟେକ ମାସରେ 10,000 ଟଙ୍କାର ସମ୍ମାନଜନକ ଦେୟ ମିଳିବ। ଘୋଷଣାପତ୍ର ଅନୁଯାୟୀ ନୂତନ ସରକାରୀ ନିଯୁକ୍ତିରେ 40% ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା, ବୃଦ୍ଧା ବିଧବାଙ୍କୁ ପ୍ରତିମାସରେ 1,000 ଟଙ୍କାର ପେନ୍ସନ୍ ଏବଂ ବିଧାନସଭା ନିର୍ବାଚନରେ 40% ଟିକେଟ୍ ମହିଳାଙ୍କୁ ଘୋଷଣା କରାଯାଇଛି। 21 ଅପଡେଟ୍ ରହୁଛି, ଦୀପାବଳି ପରେ ଖୋଲିବ 1ରୁ 7 ଶ୍ରେଣୀ। ପାଠ ସହିତ ପିଲାଙ୍କୁ ଯୋଡ଼ିବାକୁ ଲର୍ଣ୍ଣିଂ କ୍ୟାମ୍ପ ଶିଶୁ ଦିବସ ତଥା 14 ନଭେମ୍ବରରୁ ରାଜ୍ୟର 3,975 ସ୍ଥାନରେ ଲର୍ଣ୍ଣିଂ କ୍ୟାମ୍ପ ହେବ, ଯେଉଁଠାରେ କୁନି କୁନି ପିଲାଙ୍କୁ ପାଠପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯିବ। ଯେଉଁମାନେ ସ୍କୁଲରୁ ମୁହଁ ମୋଡ଼ୁଛନ୍ତି ସେମାନଙ୍କୁ ଆଣିବାକୁ ଏଭଳି ପ୍ରୟାସ କରାଯାଉଛି। ମୋ ସ୍କୁଲ ପ୍ରଥମ ଏବଂ ଭାରତ ଜ୍ଞାନ ବିଜ୍ଞାନ ସମିତିର ମିଳିତ ସହଯୋଗରେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 1,025 ସ୍ଥାନରେ ଏଭଳି କ୍ୟାମ୍ପ କରାଯାଇ ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ଦିଗରେ ପଦକ୍ଷେପ ନିଆଯାଇଛି। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି, ବୌଦ୍ଧ, ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଆଦି ଜିଲ୍ଲାର ପିଲାମାନଙ୍କୁ ନିଜ ଗାଁରେ ଶିକ୍ଷା ଦେବାକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ଏମାନଙ୍କୁ ତାଲିମ ଦେବା ପାଇଁ ସ୍ୱତନ୍ତ୍ର ପାଠ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ପିଲାମାନେ ସୁବିଧାରେ ପୁଣି ଥରେ ଶିକ୍ଷାକୁ ଆପଣେଇ ପାରିବେ। 22 ଅପଡେଟ୍ ରହୁଛି, ଗାଈକୁ ପୁଣି ଥରେ ଜାତୀୟ ପଶୁ ବୋଲି ଘୋଷଣା କରିବା ପାଇଁ ଦାବି ହେଉଛି। ପ୍ରସିଦ୍ଧ ଯୋଗଗୁରୁ ସ୍ୱାମୀ ରାମଦେବ ଭାରତର ଜାତୀୟ ପଶୁ ଭାବେ ଗାଈକୁ ଘୋଷଣା କରାଯାଉ ବୋଲି କେନ୍ଦ୍ର ସରକାରଙ୍କୁ ଦାବି କରିଛନ୍ତି। ବାବା ରାମଦେବ ରବିବାର ଦିନ ଆନ୍ଧ୍ରପ୍ରଦେଶରେ ଗୋମହା ସମ୍ମିଳନୀ ସମ୍ବୋଧିତ କରିବା ବେଳେ ଏହା କହିଛନ୍ତି। 23 ଅପଡେଟ୍ ରହୁଛି, ଏବେ ଘର କରିବା ମହଙ୍ଗା ହେବ, ବଢ଼ିଗଲା ସିମେଣ୍ଟ ଦାମ। ତେବେ ରାଜ୍ୟରେ ଗୋଟିଏ ସପ୍ତାହ ମଧ୍ୟରେ ସିମେଣ୍ଟ ଦର 10 ଟଙ୍କା ମହଙ୍ଗା ହୋଇଛି। ସିମେଣ୍ଟ ଡିଲରମାନେ ବି ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି, କାରଣ ଏହାଦ୍ୱାରା ବ୍ୟବସାୟ କମ୍ ହୋଇଛି। କମ୍ପାନୀଗୁଡ଼ିକର ସିମେଣ୍ଟ ଦର ପେଟ୍ରୋଲ ଆଉ ଡିଜେଲ ଦର ସହିତ ଜଡ଼ିତ ରହିଛି। ଯଦି ପେଟ୍ରୋଲ ଆଉ ଡିଜେଲ ଦର ବଢ଼ୁଛି ତେବେ ତାହାଦ୍ୱାରା ସିମେଣ୍ଟ ଦାମ ଉପରେ ପ୍ରଭାବ ପଡ଼ୁଥିବା ସୂଚନା ରହିଛି। 24 ଅପଡେଟ୍ ରହୁଛି, ସାରା ରାଜ୍ୟରେ ବିକ୍ରି ହେଉଛି 1,000 ନକଲି ଅଣ୍ଡା, ସତର୍କ ନହେଲେ ମରିବା ଥୟ। ରାଜ୍ୟରେ ବର୍ତ୍ତମାନ ନକଲି ଅଣ୍ଡାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକ ନଗର ନିଗମ ବା CMC ପକ୍ଷରୁ ଏକ ସପିଂ ମଲ୍ରୁ ଶହଶହ ନକଲି ଅଣ୍ଡା ଜବତ କରାଯାଇଛି। କଟକ ସହରର ବିଭିନ୍ନ ସ୍ଥାନରେ ନକଲି ବା ସିନ୍ଥେଟିକ୍ ଅଣ୍ଡା ବିକ୍ରି ହେଉଥିବା ନେଇ ପୂର୍ବରୁ ଅଭିଯୋଗ ଆସୁଥିଲା, ଏବେ ଧରାପଡ଼ିଛି। ତେଣୁ ଯଦି ଆପଣମାନେ ଅଣ୍ଡା ଖାଉଛନ୍ତି ଦେଖିକି ନିଅନ୍ତୁ, ଯଦି ପ୍ଲାଷ୍ଟିକ୍ ଅଣ୍ଡା ବା ସିନ୍ଥେଟିକ୍ ଅଣ୍ଡା ଖାଇବେ ତାହେଲେ ଆପଣଙ୍କର ଦେହ ଖରାପ ହେବ, ତା ସହିତ ଆପଣମାନଙ୍କର ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଏଥିପ୍ରତି ସମସ୍ତେ ସାବଧାନ ହୁଅନ୍ତୁ ଆଉ ଭିଡ଼ିଓକୁ ଯେତେ ପାରୁଛନ୍ତି ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ସମସ୍ତେ ଏହା ବିଷୟରେ ଇନଫର୍ମେସନ୍ ପାଇପାରିବେ। 25 ଅପଡେଟ୍ ରହୁଛି, କୋଭିଡ୍ ମହାମାରୀ ସମୟରେ ସବୁକିଛି ଡିଜିଟାଲ ଜରିଆରେ କରାଯାଉଥିବା ବେଳେ ଗୁଗଲ୍ ପେ ଜରିଆରେ ଏଣିକି ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ଭାରତର ଅନ୍ୟତମ ପ୍ରମୁଖ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ SBI ଜେନେରାଲ ଗୁଗଲ୍ ପେ ସହିତ ମିଳିତ ହୋଇ ସ୍ୱାସ୍ଥ୍ୟ ବୀମା ଉପଲବ୍ଧ କରାଇବା ସମ୍ପର୍କରେ ଘୋଷଣା କରିଛି। 26 ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନରେଗା ଯୋଜନାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଏହି ଚିଠି ଲେଖିଛନ୍ତି। ତେବେ ଚିଠିରେ ନବୀନ କେନ୍ଦ୍ର ସରକାରଙ୍କ ଉପରେ ବକେୟା ଥିବା
1088.72 crore प्रदान करने को दावी करिसंती। खाली से नुहे 2021-22 आर्थिक वर्ष 25 crore कार्य दिवस देवा को मुख्यमंत्री चिठी में उल्लेख कर चिठी में मुख्यमंत्री कहते ग्राम उन्नयन मंत्रालय सठिक समय अर्थ मंजूरी करू जहाँफल श्रमिक को ठीक समय पारिश्रमिक दि जापर ग्रामांचल अर्थनीति को सुधार केन्द्र उद्यम प्रशंसा योग्य बोली जो मनरेगा योजन मुख्यमंत्री प्रधानमंत्री को अनुरोध करदी बकेया टंका मिल जाऊँगी ताले श्रमिक मानक जो मनरेगा योजन पैसा मिल सूचना रोचे। 27 नंबर अपडेट रोच दर वृद्धि को नहीं आउट पाउट हो लोक सामान्य आश्वस्ति देखते पंजाब सरकार आसंता वर्ष विधानसभा निर्वाचन बेले आज पंजाब सरकार बड़ घोषणा कर लोक महंगा माड़ उद्धार करने सरकार विद्युत शुल्क को यूनिट पिछा 3 टंका ह्रास कर। 28 नंबर अपडेट रोच ई श्रम कार्ड को लेकिन जदि आप ई श्रम कार्ड अच्छी जदि आपण मैंने ई श्रम कार्ड पर आवेदन करने चाहते आपण एक गुरुत्वपूर्ण खबर आपण को मिल पार टा तो क्यों टाँचा मिल समस्ते जाणी नियंतु। तो देखु केन्द्र मंत्री आगे गुमर खोलीदे जड़े महिला श्रमिक कार्ड पर टा कारबार अभोग आने रागिगले केन्द्रमंत्री ई श्रमिक कार्ड बा ई श्रम कार्ड पर जड़े महिला 100 टंका निया अभोग आने केन्द्र राष्ट्र श्रम मंत्री रामेश्वर तेली रागि जाते तुरंत संपृक्त महिला को टंका फेरवाई निर्देश देते मंत्री से हीपरी जो मानक टंका निया फेरई देवा लगे केन्द्र मंत्री निर्देश देते। तो जदि आपण मैने ई श्रम कार्ड आवेदन करोटी क्या टंका देते से टंका आपण मैंने फेरी पाइबे सूचना रोचे कारण केन्द्र मंत्री एने निर्देश देते कार्यक्रम सरवापर से जो महिला थे नाम थी किरण देवी को पूरा घटना संपर्क में गणमाध्यम प्रतिनिधि मैंने पचारि से महिला जनक कही एक कार्ड टी मुझ गाँव रूपी कार्ड टी या व्यक्ति को मुझे 100 टंका देती। तो सूचना अनुसार प्रोजेक्ट पर केन्द्र सरकार पक्षर 704 crore मंजूरी कराई तेणु जदि आपण मैंने भी ई श्रम कार्ड पर जोबले आपण मैंने ई श्रम कार्ड बनई प्रायत सब जनसेवा केन्द्र बनईबे तो जो मैंने जोठू बनई पैसा देते टाँह भी देते से पैसा आपण मैंने फेरी पाइबे केन्द्र मंत्री निर्देश देते। तो जहाँकि गोटे बहुत बड़ इंपोर्टेंट ई श्रम कार्ड धारी वीडियो को जिते पार्टी सेयार करूँ व्हाट्सएप फेसबुक सबुआड़े कारण समस्त पाखे इनफर्मेसन पहुँची पार कारण आपण मैंने जितेबले भी ई श्रम कार्ड पर आवेदन करा फ्री आपण कहीं भी टाटे नहीं पारे जदि नहीं आपन को फेरेबे जहाँकि सूचना आसूक बहुत इंपोर्टेंट इनफर्मेसन समस्त लोकपाई तेणु कईंडली सेयार करेंगे जिते पारे सेयार कर दिंतु बर्तमान। 29 नंबर अपडेट रोच समवाय क्षेत्र को सुदृढ़ करने को बड़ पदक्षेप शुभारंभ है डायरी सरकार योजना 5000 crore खर्च करेंगे केन्द्र सरकार देश में समवाय दुग्ध व्यवसाय को उत्साहित करने 5000 crore विनियोग करने को लक्ष्य रखिंट केन्द्र सरकार यहाद्वारा चाषी मैंने उपकृत होगा सहित देशर अर्थनीति सुदृढ़ होगा दिगरे सहायक होबोली अमित शाह कहते। 30 नंबर अपडेट रोच भारतर कोविड लॉकडाउन प्रत्याहार करने पर जनजीवन स्वाभाविक होबारे लगी एणु आउ वर्क फ्रॉम होम रा आवश्यकता पड़ू नथिबा बेले केतक क्षेत्र रे एबे भी एही प्रथा प्रचलित अच्छी तेबे आगामी जानुरी रु देश रे वर्क फ्रॉम होम बंद होबा को थिबा बेले केवल कर्मचारी को सप्ताह को अत्यंत 3 दिन कार्यालय को आसी काम करिया पई पड़ियो बुली जणा पड़ी फल देशर कार्यालय मानंकु 50% कर्मचारी पुणी फेरिबे बुली आशा करा जाउची। 31 नंबर अपडेट रोच पुनीत राजकुमार को सामाजिक कार्य जारी रखिबे अभिनेता विशाल 1800 छात्र छात्री को पढ़ाइबे पाठ। 32 नंबर अपडेट रोच अहैतिक दरदाम वृद्धि प्रतिवाद रे केन्द्र सरकार विरुद्ध रणहुंकार बीजेडी विजु महिला मोर्चा पक्षर स्थानीय इंदिरा छकटे कर्मी मैंने विक्षोभ प्रदर्शन करते दिनक दिन पेट्रोल डीजेल खाइबा तेल ठार् आरंभ कर गैस दर पनीपरिया सब बढ़ी चलती केन्द्र सरकार शासन को आसवा पूर्व प्रधानमंत्री निर्वाचन समय आच्छा दिन आसीबो बोली कहते किंतु भोट नहीं गले वर्तमान आच्छा दिन वर्तमान पर्यंत भी आसी ना लोक मैंने बहुत असुविधार सम्मुखीन होती से दर वृद्धि आंदोलन कर सूचना रोचे।
ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯେଉଁଠି ସାଇନ୍ ଅପ୍ ବନ 100 ଟଙ୍କା ପ୍ରତି ରେଫର 100 ଟଙ୍କା ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଆଉ ଡେରି ନ କରିକି ସମସ୍ତେ ଡାଉନଲୋଡ଼ କରିକି ପଇସା କମାନ୍ତୁ। ଯେଉଁମାନଙ୍କର ଆଇଡ଼ିଆ ଅଛି ଡାଉନଲୋଡ଼ କରନ୍ତୁ, ନହେଲେ କରନ୍ତୁନି। ଥ୍ୟାଙ୍କ ୟୁ ଫର ୱାଚିଂ ଦିସ୍ ଭିଡ଼ିଓ। ଆଉ ଭିଡ଼ିଓକୁ ଯଥା ସମ୍ଭବ ସେୟାର କରନ୍ତୁ ହ୍ୱାଟ୍ସଅପ୍, ଫେସବୁକ୍, ଯେଉଁ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ। ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।